19 ମସିହାରେ ଯେଉଁ ଇଲେକ୍ସନ୍ ହେଉଥିଲା ଆମର ବର୍ତ୍ତମାନ ପାଇଁ ଯେଉଁ ସରକାର ବିଜେଡ଼ି ସରକାର ସେଥିରେ ଯେଉଁ ସୁପ୍ରିମୋ ଆମର ବର୍ତ୍ତମାନ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ହେଉଛି କହିଥିଲେ ଆପଣମାନେ ଖୁସି ତ ମୁଁ ତା ଯେଉଁଦିନ କହିଲେ ମାନେ ବାହାରିଲା ଆପଣମାନେ ଖୁସି ତ ମୁଁ ତାପର ଦିନ ତାରି ଉପରେ ଗୋଟେ କବିତାଟେ ଲେଖିଲି ଆଉ ମୁଁ କହୁଛି ଆପଣଙ୍କୁ ସେ କବିତାଟି କବିତା ଶୀର୍ଷକ ଆପଣମାନେ ଖୁସି ତ ଟଙ୍କାଏ ମୂଲ୍ୟରେ ଚାଉଳ ଗହମ ଗରିବ ଲୋକକୁ ଦେଇଛି ପାଞ୍ଚ ଟଙ୍କା ଦେଇ ଭୋଜନ କରୁଛ ଆହାର କେନ୍ଦ୍ର ମୁଁ ଖୋଲିଛି ବଫେ ସିଷ୍ଟମରେ ଆନନ୍ଦ ଖାଉଛ ଡାଲମା ସାଙ୍ଗକୁ ଅରୁଆ ଭାତ ଆପଣମାନେ ଖୁସି ତ ଖରା ବରଷାକୁ ଛତା ଦେଇଅଛି ନିଜର ସୁରକ୍ଷା ପାଇଁ କମଳ ଦେଇଛି ଘୋଡ଼େଇ ଶୋଇବ ବିଛଣାରେ ମାରି ହାଇ ବୁଢ଼ା ବୁଢ଼ୀ ତୁମେ ଆଉ ଦୁଲୁକି ଯିବନି ଛାଡ଼ି ପଳେଇବ ଅଜାଡ଼ ଶୀତ ଆପଣମାନେ ଖୁସି ତ କାଳିଆ ନାଁରେ କାଳିଆ ଯୋଜନା ଓଡ଼ିଶାର ଚାଷୀ ପାଇଁ କିସ୍ତି କିସ୍ତି କରି ଟଙ୍କା ଜମା ଦେଲି ବ୍ୟାଙ୍କରୁ ଯିବ ନେଇ ଚାଷ କିଆରିଟା ଆଉ ଉଜୁଡ଼ି ଯିବନି କିଣି ପକେଇବ ବିହନ ଖତ ଆପଣମାନେ ଖୁସି ତ ହେଉଥିଲା ଆମର ବର୍ତ୍ତମାନ ପାଇଁ ଯେଉଁ ସରକାର ବିଜେଡ଼ି ସରକାର ସେଥିରେ ଯେଉଁ ସୁପ୍ରିମୋ ଆମର ବର୍ତ୍ତମାନ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ହେଉଛି କହିଥିଲେ ଆପଣମାନେ ଖୁସି ତ ମୁଁ ତା ଯେଉଁଦିନ କହିଲେ ମାନେ ବାହାରିଲା ଆପଣମାନେ ଖୁସି ତ ମୁଁ ତାପର ଦିନ ତାରି ଉପରେ ଗୋଟେ କବିତାଟେ ଲେଖିଲି ଆଉ ମୁଁ କହୁଛି ଆପଣଙ୍କୁ ସେ କବିତାଟି କବିତା ଶୀର୍ଷକ ଆପଣମାନେ ଖୁସି ତ ଟଙ୍କାଏ ମୂଲ୍ୟରେ ଚାଉଳ ଗହମ ଗରିବ ଲୋକକୁ ଦେଇଛି ପାଞ୍ଚ ଟଙ୍କା ଦେଇ ଭୋଜନ କରୁଛ ଆହାର କେନ୍ଦ୍ର ମୁଁ ଖୋଲିଛି ବଫେ ସିଷ୍ଟମରେ ଆନନ୍ଦ ଖାଉଛ ଡାଲମା ସାଙ୍ଗକୁ ଅରୁଆ ଭାତ ଆପଣମାନେ ଖୁସି ତ ଖରା ବରଷାକୁ ଛତା ଦେଇଅଛି ନିଜର ସୁରକ୍ଷା ପାଇଁ କମଳ ଦେଇଛି ଘୋଡ଼େଇ ଶୋଇବ ବିଛଣାରେ ମାରି ହାଇ ବୁଢ଼ା ବୁଢ଼ୀ ତୁମେ ଆଉ ଦୁଲୁକି ଯିବନି ଛାଡ଼ି ପଳେଇବ ଅଜାଡ଼ ଶୀତ ଆପଣମାନେ ଖୁସି ତ କାଳିଆ ନାଁରେ କାଳିଆ ଯୋଜନା ଓଡ଼ିଶାର ଚାଷୀ ପାଇଁ କିସ୍ତି କିସ୍ତି କରି ଟଙ୍କା ଜମା ଦେଲି ବ୍ୟାଙ୍କରୁ ଯିବ ନେଇ ଚାଷ କିଆରିଟା ଆଉ ଉଜୁଡ଼ି ଯିବନି କିଣି ପକେଇବ ବିହନ ଖତ ଆପଣମାନେ ଖୁସି ତ ଯୁଗ ଆରମ୍ଭରୁ କ'ଣ ଯୁଗ ଶେଷ ପର୍ଯ୍ୟନ୍ତ ଧନକୁ ଛାଡ଼ିକି ମଣିଷ ବଞ୍ଚି ହେବନି ବା ଟଙ୍କାକୁ ଛାଡ଼ିକି ମଣିଷ ବଞ୍ଚି ହେବନି ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷର ପଇସାର ଆବଶ୍ୟକତା ନିଶ୍ଚିତ ଅଛି ଏବଂ ରହିବ ତେଣୁ ସେ ପଇସାକୁ ନେଇକିନି ମୁଁ ଆପଣଙ୍କୁ ଗୋଟିଏ କବିତା କହୁଛି କବିତାଟି ହେଉଛି ପଇସା ଥିଲେ ହେଲା ସମୟ ଅନୁସାରେ ନିଜକୁ ଚଳିବାକୁ ପଡ଼ିବ ତେଣୁ ସେଇଭଳିଆ କବିତା ଗୋଟେ କହୁଛି ଆପଣ ଶୁଣନ୍ତୁ ଧନ ଦେଖି ଏତେ ଖୁସି ହୁଏ ନାହିଁ ଧନ ଦେଖି ଏତେ ଖୁସି ହୁଏ ନାହିଁ ଧନ ତ ନୁହେଁ କାହାର ଇଆଡ଼ୁ ଆସିବ ସିଆଡ଼େ ଚାଲିବ ରହିବନି ହୋଇ ସ୍ଥିର ଜୀବନ ଯୌବନ ଅନୁପମ ଧନ ଏସବୁ ଗଛର ଛାଇ ସକାଳରେ ଅଛି ସଞ୍ଜବେଳେ ନାହିଁ ଲୋଭରେ ଆବୁଡ଼ି ଥାଇ ଏଟା କରିଦେବି ସେଟା କରିଦେବି କରିଦେବି କୋଠା ବାଡ଼ି ପବନ ବେଗରେ ଭୂଇଁ ତାଡ଼ିଦେବି ଚଢ଼ିଯିବି ରେଳ ଗାଡ଼ି ଲୋଭରୁ ଯନ୍ତ୍ରଣା ଯନ୍ତ୍ରଣାରୁ ପାପ ପାପରୁ ହୋଇ ଧନ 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 ହୋଇ ହରାଇ ଦିଏ ନିଜର ଆତ୍ମଜ୍ଞାନ ଏ ଧାନ ବୁଣାକୁ ଆର ଧାନ ବୁଣା ଗଡ଼ି ଚାଲେ ମାସ ବର୍ଷ ଧାନ ବୁଣୁ ବୁଣୁ ତତେ ଧରି ନେବ ସିଆଡ଼େ ଜମ ବସେଇଛି ଖାସ ସ୍ତ୍ରୀ ଛୁଆ ପିଲା ଦେବେ ନାହିଁ ମୁଣ୍ଡେ ଦେବେ ନାହିଁ ପରିବାର ଯାହା ତୁ ଅର୍ଜିଛୁ ତାହା ହିଁ ପାଇବୁ କେବଳ ବାକି ରହିଲା ତୋର ବିଚାର କେବଳ ବାକି ରହିଲା ତୋର ବିଚାର କବିତାଟି ନାଁ ହେଉଛି ରାଜନୀତି ଚାରିଟି ଅକ୍ଷର ତେଣୁ ରାଜନୀତି କାହା ପାଖରେ ଲାଗିଲେ କ'ଣ ହେବ କାହାର କ'ଣ ପରିବର୍ତ୍ତନ ହେବ ତେଣୁ ସେ କବିତାଟି ହେଉଛି ରାଜନୀତି ତେଣୁ ମାଷ୍ଟର ରାଜନୀତି ଡାଲି ଚାଉଳରେ ମଧ୍ୟାହ୍ନ ଭୋଜନ ସଂସ୍ଥା ପେଟେ ଖାଇଦେଇ ଆସପତ ନେଲେ ମୁଣ୍ଡ ତଳେ ଦେଇ ଖାତା ଡାକ୍ତର ରାଜନୀତି ରୋଗୀଙ୍କ ଖଟରେ କଟାକଟି କେତେ ପେଟ ଔଷଧ ଦୋକାନୀକୁ ସବୁ ବିକିଦେଲେ ତଥାପି ତାଙ୍କୁ ନିଅଣ୍ଟ ପୋଲିସ ରାଜନୀତି ଶୋଇ ଶୋଇ ଚାଲେ ମିଛରେ ଘୁଙ୍ଗୁଡ଼ି ମାରି ଟଙ୍କା ଗୁଞ୍ଜିଦେଲେ ସବୁ ଛିଡ଼ିଥାଏ କରିଥା ଚୋରି ନାରୀ ମାଇପି ରାଜନୀତି ପୋଖରୀ ତୁଠରେ ଯାତରା ତୀର୍ଥକୁ ଗଲେ ବୁଢ଼ା ରାଜନୀତି ତାସ ପଶାରେ ଖରାବେଳ ହୋଇଗଲେ ବେପାର ରାଜନୀତି ସବୁଠୁ ମିଛୁଆ ଟଙ୍କାକୁ ଦୁଇ ଟଙ୍କା କହେ ନେତା ରାଜନୀତି ଦେଶର କଳଙ୍କ ଅମେଇସାରେ ଉଇଁ ଦିଏ ଅମେଇସାରେ ଉଇଁ ଦିଏ କରିବ ତେଣୁ ସମାଜର ନିଶ୍ଚିତ କିଛି ପରିବର୍ତ୍ତନ ହେବ ଆଉ ହେଉଛି ମଧ୍ୟ ତେଣୁ ଆଗରୁ ଏସବୁ ସୁବିଧା ସୁଯୋଗ ନଥିଲା ବର୍ତ୍ତମାନ ପାଇଁ 10-20 ବର୍ଷ 30 ବର୍ଷ ଭିତରେ ଯେଉଁ ଆସ୍ତେ ଆସ୍ତେ ଆମର ଆସିଲା ଖବରକାଗଜ ତା'ପରେ ଆସିଲା ଗଣମାଧ୍ୟମ ବର୍ତ୍ତମାନ ପାଇଁ ମନେକର ମୋବାଇଲ ମାଧ୍ୟମରେ
ବିଭିନ୍ନ ଲୁକାୟତ ପ୍ରତିଭା ଗାଁ ଗହଳିମାନଙ୍କର ଅଛନ୍ତି, ସେମାନେ ପଦାକୁ ଆସୁଛନ୍ତି, ବଣମଲ୍ଲୀ ବଣିଆରେ ନଷ୍ଟ ହୋଇଯାଉନାହାନ୍ତି, ଇଏ ହେଉଛି ଗୋଟେ କଥା। ତାପରେ ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ନିଶ୍ଚିତ କିଛି ନା କିଛି 100 ଲୋକ ଶୁଣିଲା ଭିତରେ ନିଶ୍ଚିତ ଦୁଇ ଜଣଙ୍କ ମନରେ ନିଶ୍ଚିତ କିଛି ନା କିଛି ପରିବର୍ତ୍ତନ ଘଟିବ ଏବଂ ସେ ସମାଜ ଚଳଣୀ ଅନୁସାରେ ନିଶ୍ଚିତ ଚାଲିବ।